ଆଦାନୀ ସିମେଣ୍ଟର ଆଉ ଏକ ବଡ଼ ଅଧିଗ୍ରହଣ 8,100 କୋଟି ଟଙ୍କାରେ ଓରିଏଣ୍ଟ ସିମେଣ୍ଟର ଅଧିଗ୍ରହଣ କରିଛି ଅମ୍ବୁଜା ସିମେଣ୍ଟ। ଏହାପରେ ଓରିଏଣ୍ଟ ସିମେଣ୍ଟର ସେୟାର ମୂଲ୍ୟରେ ସର୍ବକାଳୀନ ଅଭିବୃଦ୍ଧି ହୋଇଛି। ଓରିଏଣ୍ଟ ସିମେଣ୍ଟ ସେୟାରରେ 7% ଅଭିବୃଦ୍ଧି ଦେଖିବାକୁ ମିଳିଛି। ସେପରି ଅମ୍ବୁଜା ସିମେଣ୍ଟ ସେୟାର ମଧ୍ୟରେ 2% ବୃଦ୍ଧି ହୋଇଛି। ଏ ଅଧିଗ୍ରହଣ ସହ ଭାରତର ସିମେଣ୍ଟ ବଜାରରେ ଆଦାନୀ ଗ୍ରୁପ୍ର ସିମେଣ୍ଟ କମ୍ପାନୀ ଅମ୍ବୁଜା ସିମେଣ୍ଟ ଲିମିଟେଡ୍ ଏହାର ଉପସ୍ଥିତି ଆହୁରି ମଜବୁତ କରିଛି। ଏକ୍ସଚେଞ୍ଜ ଫାଇଲିଂ ଦିଆଯାଇଥିବା ସୂଚନା ମୁତାବକ ଅମ୍ବୁଜା ସିମେଣ୍ଟ ପକ୍ଷରୁ କୁହାଯାଇଛି ଯେ ଏହା ଓରିଏଣ୍ଟ ସିମେଣ୍ଟ ଲିମିଟେଡ୍ର 46% ଅଧିଗ୍ରହଣ କରିବ। ସେୟାର ପିଛା 395.40 ହିସାବରେ ଅତିରିକ୍ତ 26% ଅଂଶଧନ ହାସଲ କରିବାକୁ ଓପନ୍ ଅଫର୍ ଆଣିବ କମ୍ପାନୀ। ଓରିଏଣ୍ଟ ସିମେଣ୍ଟ ଅଧିଗ୍ରହଣ ସହ ଅମ୍ବୁଜା ସିମେଣ୍ଟର ବାର୍ଷିକ ଉତ୍ପାଦନ କ୍ଷମତାରେ 16.6 ମିଲିୟନ୍ ଟନ୍ ଯୋଡ଼ି ହେବ। ଖାଲି ଏତିକି ନୁହେଁ, ଉତ୍ତର ଭାରତରେ ଆଦାନୀ ଗ୍ରୁପ୍ର ସିମେଣ୍ଟ ଉତ୍ପାଦନ କ୍ଷମତାରେ ଅତିରିକ୍ତ ବାର୍ଷିକ 6 ମିଲିୟନ୍ ଟନ୍ ଯୋଗ ହେବା ସହ ରାଜସ୍ଥାନରେ OCL ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସଂରକ୍ଷିତ ଲାଇମ୍ ଷ୍ଟୋନ୍ ମିଳିବ। ବର୍ତ୍ତମାନ ଓରିଏଣ୍ଟ ସିମେଣ୍ଟ ଲିମିଟେଡ୍ ପାଖରେ ବାର୍ଷିକ 5.6 ମିଲିୟନ୍ ଟନ୍ କ୍ଲିଙ୍କର ଏବଂ 8.5 ମିଲିୟନ୍ ଟନ୍ ସିମେଣ୍ଟ ଉତ୍ପାଦନ କ୍ଷମତା ରହିଛି। ଏହାଛଡ଼ା ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ 95 ମେଗାୱାଟ୍ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, 10 ମେଗାୱାଟ୍ ୱାଟର ହିଟ୍ ରିକଭରି ସିଷ୍ଟମ, 33 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ପ୍ଲାଣ୍ଟ ରହିଛି। ଏହି ଅଧିଗ୍ରହଣ ଲାଗି ଆବଶ୍ୟକ ପାଣ୍ଠି ସମ୍ପୂର୍ଣ୍ଣ ଭାବେ ଅନ୍ତର୍ନିହିତ ଉତ୍ସ ମାଧ୍ୟମରେ ହେବ। ଅମ୍ବୁଜା ସିମେଣ୍ଟ ପୂର୍ବଭଳି ଋଣମୁକ୍ତ ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କମ୍ପାନୀ ପକ୍ଷରୁ ଏକ ବୟାନରେ କୁହାଯାଇଛି ଯେ ସିକେ ବିର୍ଲା ଗ୍ରୁପ୍ର ସିମେଣ୍ଟ କମ୍ପାନୀ ଓରିଏଣ୍ଟ ସିମେଣ୍ଟର ଅଧିଗ୍ରହଣ ଦ୍ୱାରା ଅମ୍ବୁଜା ସିମେଣ୍ଟର ଉପସ୍ଥିତି ଆହୁରି ମଜବୁତ ହୋଇଛି। ଏହି ଡିଲ୍ ପରେ ପରିଚାଳନା କ୍ଷମତା ଟନ୍ ପ୍ରତି $58 ହୋଇଯିବ। ଏହି ଅଧିଗ୍ରହଣ ଆସନ୍ତା 3-4 ମାସରେ ସମ୍ପୂର୍ଣ୍ଣ ହେବାର ଆଶା କରାଯାଉଛି। ଅମ୍ବୁଜା ସିମେଣ୍ଟର ନିର୍ଦ୍ଦେଶକ କରଣ ଆଦାନୀ କହିଛନ୍ତି, ଏହି ଅଧିଗ୍ରହଣ ଦ୍ୱାରା ଅମ୍ବୁଜା ସିମେଣ୍ଟ ଚଳିତ ଆର୍ଥିକ ବର୍ଷରେ ଏହାର ଉତ୍ପାଦନ କ୍ଷମତା 100 ମିଲିୟନ୍ ଟନ୍ରେ ପହଞ୍ଚିବା ନେଇ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ମୁଖ୍ୟ ବଜାରରେ ଆଦାନୀ ସିମେଣ୍ଟର ଉପସ୍ଥିତିର ସମ୍ପ୍ରସାରଣ ଏବଂ ପୁରା ଦେଶରେ ସିମେଣ୍ଟ ବଜାରରେ ଭାଗିଦାରୀ 2% ବୃଦ୍ଧି ହେବାରେ ସହଯୋଗ ମିଳିବ। ତେଲେଙ୍ଗାନା, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ଓରିଏଣ୍ଟ ସିମେଣ୍ଟର ଉପସ୍ଥିତି ରହିଛି। ବର୍ତ୍ତମାନ ଏହାର ଉତ୍ପାଦନ କ୍ଷମତା ବାର୍ଷିକ 8.5 ମିଲିୟନ୍ ଟନ୍ ରହିଛି। ଏଥିସହ କାର୍ଯ୍ୟକ୍ଷମ ହେବାକୁ ଥିବା ଉତ୍ପାଦନ କ୍ଷମତା 8.1 ମିଲିୟନ୍ ଟନ୍ ରହିଛି। ଏହାଦ୍ୱାରା 2025 ସୁଦ୍ଧା ଅମ୍ବୁଜା ସିମେଣ୍ଟର ଉତ୍ପାଦନ କ୍ଷମତା ବାର୍ଷିକ 100 ମିଲିୟନ୍ ଟନ୍ ଏବଂ 2028 ସୁଦ୍ଧା ଏହା 140 ମିଲିୟନ୍ ଟନ୍ରେ ପହଞ୍ଚିବା ନେଇ ଆଶା ରଖିଛି ଅମ୍ବୁଜା ସିମେଣ୍ଟ। ଅମ୍ବୁଜା ସିମେଣ୍ଟ ଦେଶର ଅନ୍ୟତମ ଅଗ୍ରଣୀ ସିମେଣ୍ଟ କମ୍ପାନୀ। ଅମ୍ବୁଜା ସିମେଣ୍ଟ ଏବଂ ଏହାର ସହଯୋଗୀ କମ୍ପାନୀ SSC ଲିମିଟେଡ୍, ପେନା ସିମେଣ୍ଟ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଏବଂ ସାଙ୍ଘି ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ପାଇଁ ଆଦାନୀ ଗ୍ରୁପ୍ର ସିମେଣ୍ଟ ଉତ୍ପାଦନ କ୍ଷମତା 88.9 ମିଲିୟନ୍ ଟନ୍ରେ ପହଞ୍ଚିଛି। ବର୍ତ୍ତମାନ ଆଦାନୀ ସିମେଣ୍ଟର ଦେଶବ୍ୟାପୀ 20 ଇଣ୍ଟିଗ୍ରେଟେଡ୍ ସିମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ରହିଥିବା ବେଳେ 20 ସିମେଣ୍ଟ ଗ୍ରାଇଣ୍ଡିଂ ୟୁନିଟ୍ ଏବଂ 12 ବଲ୍କ ଟର୍ମିନାଲ୍ ରହିଛି। ଅମ୍ବୁଜା ଦେଶରେ ଏକ ବିଶ୍ୱସନୀୟ ସିମେଣ୍ଟ ବ୍ରାଣ୍ଡ ଭାବେ ରହିଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।